15 ବର୍ଷ ବୟସ ଆଉ କାନ୍ଧରେ ଏତେ ବଡ଼ ଦାୟିତ୍ୱ। ଗୋଟିଏ ପଟେ ସମଗ୍ର କ୍ରିକେଟ ଜଗତ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ ପାଇଁ ପାଗଳ ହୋଇଗଲାଣି ତ ଅନ୍ୟ ପଟେ ଚୟନକର୍ତ୍ତାମାନେ ଏପରି ଏକ ନିଷ୍ପତ୍ତି ନେଇଛନ୍ତି ଯାହା ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିଦେଇଛି। ଦୁଲୀପ ଟ୍ରଫି ପାଇଁ ପୂର୍ବଜନ ଦଳ ଘୋଷଣା କରାଯାଇଛି ଦର୍ଶକ ବନ୍ଧୁ ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କୁ କେବଳ ଦଳରେ ସ୍ଥାନ ମିଳିନାହିଁ ବରଂ ବୈଭବ ସୂର୍ଯ୍ୟବଂଶୀଙ୍କୁ ଉପ ଅଧିନାୟକ ମଧ୍ୟ କରାଯାଇଛି ଦର୍ଶକ ବନ୍ଧୁ। ଏବେ ପ୍ରଶ୍ନ ହେଉଛି ଯେ ଏହା କଣ ତାଙ୍କ ପାଇଁ ଏକ ଉଜ୍ଜଳ ଭବିଷ୍ୟତର ଆରମ୍ଭ ନା ଏତେ କମ ବୟସରେ ତାଙ୍କ କାନ୍ଧ ଉପରେ ଅତ୍ୟଧିକ ବୋଝ ଲଦି ଦିଆଯାଉଛି। ଏହା ପୂର୍ବରୁ ଜିମ୍ବାବ୍ୱେ ବିପକ୍ଷ T20 ସିରିଜରେ ବୈଭବ ସୂର୍ଯ୍ୟବଂଶୀଙ୍କ ନିର୍ଭୀକ ବ୍ୟାଟିଂ ପାଇଁ ଲକ୍ଷ ଲକ୍ଷ କ୍ରିକେଟ ପ୍ରଶଂସକଙ୍କ ହୃଦୟ ଜିତିଥିଲା। ସେ ଏହା ମଧ୍ୟ ପ୍ରମାଣ କଲା ଯେ ସେ ବଡ଼ ମଞ୍ଚରେ ପ୍ରଦର୍ଶନ କରିବାକୁ ଜମା ବି ଡରନ୍ତି ନାହିଁ। ସମ୍ଭବତଃ ଏହି ଆତ୍ମବିଶ୍ୱାସ ଏବଂ ପ୍ରଦର୍ଶନ ଚୟନକର୍ତ୍ତାଙ୍କ ବିଶ୍ୱାସ ମଧ୍ୟ ଜିତିଛନ୍ତି। ହୁଏତ ସେଥିପାଇଁ ତାଙ୍କୁ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। କିନ୍ତୁ କାହାଣୀର ଦ୍ୱିତୀୟ ପାର୍ଶ୍ୱଟି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ବ୍ୟାଟିଂ ଏବଂ ନେତୃତ୍ୱ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଦାୟିତ୍ୱ ଅଟେ। ଜଣେ ବ୍ୟାଟ୍ସମ୍ୟାନଙ୍କ ସମ୍ପୂର୍ଣ୍ଣ ଧ୍ୟାନ ତାଙ୍କ ନିଜ ବ୍ୟାଟିଂ ଉପରେ ରହିଥାଏ ଯେତେବେଳେ ଉପ ଅଧିନାୟକଙ୍କୁ ସମଗ୍ର ଦଳ ରଣନୀତି ଫିଲ୍ଡିଂ ସେଟିଂ ଏବଂ ପ୍ରତ୍ୟେକ ନିଷ୍ପତ୍ତି ଉପରେ ନଜର ରଖିବାକୁ ପଡ଼ିଥାଏ। ଏହି ଅତିରିକ୍ତ ଚାପ ପ୍ରାୟତଃ ସବୁଠାରୁ ସଫଳ ଖେଳାଳିଙ୍କ ପ୍ରଦର୍ଶନକୁ ମଧ୍ୟ ପ୍ରଭାବିତ କରିଥାଏ। ଇତିହାସ ସାକ୍ଷୀ ଅଛି ଯେ ପ୍ରତ୍ୟେକ ମହାନ ବ୍ୟାଟ୍ସମ୍ୟାନ ଜଣେ ମହାନ ଅଧିନାୟକ ହୋଇନାହାନ୍ତି। ତେଣୁ ପ୍ରଶ୍ନ ଏହା ନୁହେଁ ଯେ ବୈଭବ ସୂର୍ଯ୍ୟବଂଶୀଙ୍କ ପାଖରେ ପ୍ରତିଭା ଅଛି କି ନାହିଁ। ପ୍ରଶ୍ନ ହେଉଛି ଯେ ତାଙ୍କୁ ଏତେ ବଡ଼ ଦାୟିତ୍ୱ ଦେବାର ଏବେ କଣ ସଠିକ ସମୟ କି? ହୁଏତ ଚୟନକର୍ତ୍ତାମାନେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଭାରତର ଭବିଷ୍ୟତର ଅଧିନାୟକ ଭାବରେ ଦେଖିଥିବେ ଦର୍ଶକ ବନ୍ଧୁ ଏବଂ ଏହା ମଧ୍ୟ ସମ୍ଭବ ଯେ ସେ ଧୀରେ ଧୀରେ ନେତୃତ୍ୱ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଯଦି ଏହି ଦାୟିତ୍ୱ ତାଙ୍କ ବ୍ୟାଟିଂକୁ ପ୍ରଭାବିତ କରେ ତେବେ ଏହା କେବଳ ଜଣେ ଖେଳାଳିଙ୍କ ପାଇଁ ନୁହେଁ ବରଂ ଭାରତୀୟ କ୍ରିକେଟର ଏକ ମୂଲ୍ୟବାନ ପ୍ରତିଭା ପାଇଁ କ୍ଷତି ହେବ ଦର୍ଶକ ବନ୍ଧୁ। ଏବେ ସମସ୍ତଙ୍କ ନଜର ଦୁଲୀପ ଟ୍ରଫି ଉପରେ ନଜର ରହିବ ଦର୍ଶକ ବନ୍ଧୁ। ବୈଭବ ସୂର୍ଯ୍ୟବଂଶୀ କଣ ପୁଣି ଥରେ ବ୍ୟାଟ୍ ସହିତ ଇତିହାସ ରଚିବେ ଏବଂ ନିଜର ନେତୃତ୍ୱ ଦକ୍ଷତା ମଧ୍ୟ ପ୍ରମାଣିତ କରିବେ ଦର୍ଶକ ବନ୍ଧୁ ନା ଏତେ କମ ବୟସରେ ଦିଆଯାଇଥିବା ଏହି ଦାୟିତ୍ୱ ତାଙ୍କ ପାଇଁ ସବୁଠାରୁ ବଡ଼ ପରୀକ୍ଷା ହୋଇଯିବ ଦର୍ଶକ ବନ୍ଧୁ। ଏବେ କେବଳ ଏହି ପ୍ରଶ୍ନର ଉତ୍ତର ପଡ଼ିଆ ମଧ୍ୟରେ ମିଳିବ। ଆପଣଙ୍କ ଏହି ବିଷୟରେ କଣ ମତ ରହିଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।